ତୁଳସୀ ଦୁଇପତ୍ରରୁ ବାଛୁରା ପରି ପ୍ରଥମ ବର୍ଷ ହିଁ ଦେଖାଦେଇଛି ତାର ପ୍ରଥମ ପ୍ରୟାସର ସଫଳତା। ଦଶମ ଶ୍ରେଣୀର ଫଳାଫଳ ନେଇ ଅଭିଭାବକ ଏବଂ ପିଲାମାନଙ୍କ ମଧ୍ୟରେ ସ୍କୁଲ ପରିସରରେ ବହୁତ ଉତ୍ସାହ ଖେଳିଯାଇଛି। ଶତପ୍ରତିଶତ ଫଳାଫଳ ନେଇ ସେହି ସ୍କୁଲ ପୁଣି ଏକ ବହୁତ ବଡ଼ ସଫଳତା ଆଣିଦେଇଛି। ଏତେ ସବୁ କୋଭିଡ କଟକଣା ଦେଇ ମଧ୍ୟ ତାଙ୍କର ପ୍ରୟାସ ଏତେ କଠିନ ଥିଲା ଯେ ଅସମ୍ଭବକୁ ସମ୍ଭବ କରି ଦେଖାଇଛି। ସ୍କୁଲ ଆରମ୍ଭର ବିଭିନ୍ନ ପ୍ରକାର ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ନେଇ ହୋଇଥିଲା, ଯାହାକୁ ଦେଖି ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତାରେ ପଡ଼ିଯାଇଥିଲେ। ପରିଚାଳକ ବର୍ଗଙ୍କୁ ପ୍ରଶ୍ନ କରିଥିଲେ ଯେ ଏମାନେ କେମିତି ଆଗକୁ ବଢ଼ିବେ। ସେତେବେଳେ ଗୋଟିଏ ସ୍ୱର ଥିଲା ଯେ ଏହି ସ୍କୁଲର ପରିଚାଳକ ବର୍ଗଙ୍କ ଅସମ୍ଭବକୁ ସମ୍ଭବ କରିବା ହିଁ ଅଭ୍ୟାସ। ତାପରେ ଆରମ୍ଭ କରିଥିଲେ ଅଭ୍ୟାସର ପ୍ରୟାସ, ଆଜି ତା'ର ରଙ୍ଗ ଭରିଦେଇଛି। ଏହି ଦଶମ ଫଳାଫଳ ନେଇ ଏଥିରେ 94% ରଖି ସ୍ମୃତି ପ୍ରଜ୍ଞା ସାହୁ ପ୍ରଥମ ସ୍ଥାନ ଅଧିକାର କରି ଅନୁଷ୍ଠାନ ପାଇଁ ଗୌରବ ଆଣିଦେଇଛନ୍ତି। ସେହିପରି 84% ରଖି ଟି କୌଶଳ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଅଭ୍ୟାସର ପ୍ରୟାସ ସବୁବେଳେ ଏପରି ଜାରି ରଖ, ଅନୁଷ୍ଠାନକୁ ଆଗକୁ ବଢ଼ାଇବାରେ ଲାଗିଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।